ଆଜିର କାହାଣୀ ହେଉଛି ବୁଦ୍ଧିଆ ଛେଳି। ଗୋଟିଏ ଗାଁରେ ପଲେ ଛେଳି ଥାଆନ୍ତି। ସେମାନେ ପାଖ ବଣକୁ ଚରିବାକୁ ଯାଆନ୍ତି। ସଞ୍ଜ ହେଲେ ଫେରି ଆସନ୍ତି। ଦିନେ ଗୋଟିଏ ଛେଳି ବଣରେ ରହିଗଲା। ଘରକୁ ବାଟ ପାଇଲା ନାହିଁ। ରାତି ହୋଇଗଲା। ଛେଳିକୁ ଡର ଲାଗିଲା। ସେ ଗୋଟିଏ ଉଇ ହୁଙ୍କା ଉପରେ ଚଢ଼ିଗଲା। ଏତିକି ବେଳେ ବାଘଟିଏ ଆସିଲା। ଛେଳିକୁ ଦେଖି ଭାବିଲା, ଏଇଟା ଗୋଟିଏ ନୂଆ ଜୀବ। ବାଘ ପଚାରିଲା, ତୁ କିଏ ରେ? ଛେଳି କହିଲା, ମୁଁ ଫାଗ, ମୁଁ ବାଘକୁ ମାରି ଖାଏ। ବାଘ ଡରିଗଲା। ଡରିକି ଜୋରରେ ଦୌଡ଼ିବାକୁ ଲାଗିଲା। ବାଘ ଦୌଡ଼ିଲା ବେଳେ ବାଟରେ ବିଲୁଆ ଅଟକାଇଲା। କହିଲା, ମାମୁଁ, ସେଇଟା ଛେଳିଟାଏ, ତମେ ତାକୁ ଡରୁଛ, ଆସ ଦେଖିବ। ବାଘ ତଥାପି ଡରୁଥାଏ। ବିଲୁଆ ବାଘକୁ ସାହସ ଦେଲା। ଦୁଇ ଜଣ ଲାଞ୍ଜ ବାନ୍ଧି ହୁଙ୍କା ପାଖକୁ ଆସିଲେ। ଦୂରରୁ ଛେଳି ଦେଖିଲା ବାଘ ଓ ବିଲୁଆ ଆସୁଛନ୍ତି। ସେ ପାଟି କରି କହିଲା, ହଇରେ ବିଲୁଆ, ତତେ ପରା କହିଥିଲି ମୋତେ ଭାରି ଭୋକ, 7ଟା ବାଘ ଆଣିବୁ, ତୁ କ'ଣ ଗୋଟେ ନେଇକି ଆଣିଛୁ? ହଉ ଆଣ, ମୁଁ ତାକୁ ଆଗେ ଖାଏ। ଛେଳି କଥା ଶୁଣି ବାଘ ଜୋରରେ ଦୌଡ଼ିଲା। ବିଲୁଆର ତ ଲାଞ୍ଜ ବନ୍ଧା ହେଇଛି, ସେ ଘୋଷାଡ଼ି ହୋଇ ଖଣ୍ଡିଆ ଖାବରା ହୋଇଗଲା। ସକାଳ ହେଲା। ବୁଦ୍ଧିଆ ଛେଳି ମନ ଖୁସିରେ ଘରକୁ ଗଲା। ଏମିତି କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।